ସୁବର୍ଣ୍ଣପୁର ସହରର ଅଗ୍ରଣୀ ଶିକ୍ଷାନୁଷ୍ଠାନ କୋଶଳ ହାଇସ୍କୁଲଠାରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଛି। ଛୋଟଠୁ ବଡ଼ ସମସ୍ତଙ୍କ ମୁହଁରେ ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ସହର। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ଲୋକାଭିମୁଖୀ ତଥା ସବୁ ବର୍ଗର ଜନସାଧାରଣଙ୍କୁ ଏହି ମହତ୍ ପର୍ବ ଜାତୀୟ ପର୍ବରେ ସାମିଲ ପୂର୍ବକ ଜାତୀୟତାବୋଧରେ ଉଦ୍ବୁଦ୍ଧ କରିବା ଲକ୍ଷ୍ୟରେ ଏହି ଶୋଭାଯାତ୍ରା ବାହାରିଛି। କୋଶଳ ହାଇସ୍କୁଲ ପକ୍ଷରୁ ଏହି ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ସହର ପରିକ୍ରମା କରି ପୁଣି ସ୍କୁଲକୁ ଫେରିଥିଲା। ଆଜିର ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ 500ରୁ ଅଧିକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ନିଜକୁ ସାମିଲ କରିଥିଲେ। ସ୍କୁଲର ସମ୍ପାଦକ ସଞ୍ଜୟ କୁମାର ସାହୁ, ପ୍ରଧାନ ଶିକ୍ଷକ ପରମା ନାୟକ, ସ୍ମିତାରାଣୀ ନାୟକ, ରମିଳା ସାହୁଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଜକୁ ସାମିଲ କରିଥିଲେ।